ଏଇ ଯେନ୍ ବ୍ରିଜ୍ର କଥା ଯେତେବେଳେ ଆମେ ଆସୁଥିଲୁ ମୁଇଁ ବ୍ରିଜ୍ ଦେଖିଲୁ, ବ୍ରିଜ୍ ଅଧା ହେଇଛେ ଆର୍ ଅଧା ଫାଲ୍ ନାଇଁ ହେଇ, ସେ ବ୍ରିଜ୍ର ମଝିରେ ମାଇଟ୍ ରାସ୍ତା ହେଇଛେ, ବର୍ଷା ଦିନେ କେନ୍ତା କରସନ୍? ବର୍ଷା ଦିନେ ବହୁତ ଅସୁବିଧା ଅଛି ଡଙ୍ଗାରେ, ଆଉ ଯେତେବେଳେ ଡଙ୍ଗା ବି ପଡ଼ୁଛି ମାନେ ପାଞ୍ଚ ସାତଟା ପଞ୍ଚାୟତରୁ ମାନେ ଲୋକଙ୍କର ବହୁତ କିଛି ଅସୁବିଧା, ମାନେ କି ଦୁଇ ଚାରି ଥର ବି ଆମର ସାମ୍ନାରେ ଡଙ୍ଗା ବୁଡ଼ି ଗଲା ନହେ, ଡଙ୍ଗା ବୁଡ଼ିଛେ ବି ବୁଡ଼ିଛି ବି, ଲୋକଙ୍କର ଜୀବନ ପଳେଇବା ପଳେଇ ଯାଇଛି ବି, ଲୋକଙ୍କର ଜୀବନ ବି ପଳେଇଛି ଯାଇଛି, ଦୁଇ ଜଣର ଯାଇଛି। କେନ୍ ମସିହାର କଥା ଏଇଟା ମନେ ନାହିଁ, ତଥାପି ପନ୍ଦର ବର୍ଷ ଖଣ୍ଡେ ହେଇଗଲାନି, ପନ୍ଦର ହଁ ମାନେ, ଆଉ ଗର୍ଭବତୀ ମହିଳା ଆରୁ ପଢା ଶିଶୁମାନଙ୍କର ଅସୁବିଧା ଦେଖିଲେ ତ ଆପଣଙ୍କର ଆଖିରୁ ପାଣି ବାହାରବା, ମାନେ ବର୍ଷା ମାସ ତ ବହୁତ ପୁରା କେତିନି କେତିନି ଅସୁବିଧା, ସେ ଛୁଆ ଘରକେ ପହଞ୍ଚିଲେ ଯେ ମା ବାପା ମାନଙ୍କର ମନ ଶାନ୍ତି ରହୁଛି। ଗାଁରେ ସ୍କୁଲ ନାଇଁ ନ? ଗାଁରେ ଆଠ କ୍ଲାସ୍ ତକ ଅଛେ, ସେନେ ତିନିଟା ଟିଚର ଅଛନ୍, ଯେନ୍ଟାକି ଆମର ଛେଲ ମେଢ଼ି ଭଳିଆ ରଖୁଛନ୍, ଟିଚର ନାଇଁ, ଖେଲ ପଡ଼ିଆ ନାଇଁ, ଏସବୁ ଅସୁବିଧା ହେଉଛି। ଆର୍ ବ୍ରିଜ୍ର କଥା କହିବେ ବୋଲେ 2016ରୁ ସମସ୍ତଙ୍କୁ ଜଣାଲୁନ, ଆର୍ ଏଇଟା ଲାଷ୍ଟ ଡିସିଜନ୍ ନେଇଛୁ ଆମେ ପାଞ୍ଚଟା ପଞ୍ଚାୟତ, ସଇଁତଲା, ଘୁନସର, ଆମପାଲି, କଂସର, ଭୋଟ ବର୍ଜନ କରବାର୍ ଲାଗି ଆମର ବୈଠକ ଚଲେଇଛୁ, ଆର୍ କର୍ମୁ ଏକା ବାଧ୍ୟ। ଠିକ୍ ଅଛେ, ଆମେ ତ ଆମର କଥା ନେତା ମନ୍ତ୍ରୀକେ ଜଣାସୁଁ, ଜିଲ୍ଲା ପ୍ରଶାସନକେ କେବେ କଲେକ୍ଟର ସବ କଲେକ୍ଟର ବହୁତ ବହୁତ ଥର ମାନେ କଲେକ୍ଟର ଆସିକରି ବି ମାନେ ଜବାବ ଦେଇଥିଲେ, କେବେ ବି ତାର ସମାଧାନ ନେଇ କରିଯାଏ। ପିଲା ଛୁଆ ସ୍କୁଲ କେନ୍ତା କାଣା ଯାଉଛନ୍ ସେ ବାଟେ, ଯେନ୍ମାନେ 9-10 ବି ପଢ଼ୁଛନ୍, ପାଣି ଯେତେବେଳେ ପୁରା ଉପର ତକ ହେଇଯାଉଥିବା, ମୁଡ଼ ତକ ହେଇଯାଉଥିବା, ସେତେବେଳେ ତ ପଢ଼ାପଢ଼ି ବନ୍ଦ ସବୁ ବନ୍ଦ ବନ୍ଦ ହେଇଯାଉଛି। ଆର୍ ଯଦି ବି ଯେ ଯିବା ଯାର କି ସବଲ ଅଛେ ମାନେ ସେ 25-24 କିଲୋମିଟର ବୁଲିକରି ଯିବାର ପଡୁଛେ। ଆଚ୍ଛା, ସଇଁତଲା ମାନେ ଟାଉନ କେ ଯିବାର ଲାଗି 25 କିଲୋମିଟର ବୁଲିକରି ଯିବାର ପଡୁଛେ। ଗୋଟିଏ ଜିନିଷ ଯଦି ହେଇଯାଆନ୍ତା, ଏ ବାଦିପଡ଼ା ଗାଁକୁ ଯଦି ବ୍ରିଜ୍ଟିଏ ହେଇଯାଆନ୍ତା ଯାହାକି ଅଧା ପନ୍ତରିଆ ହେଇକି ରହିଛି, ତାହା ଯଦି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଆନ୍ତା, ବାକି ଯେଉଁ ସମସ୍ୟା ଗୁଡ଼ିକ ତାକୁ ନେଇକି ଯେଉଁ ଜଡ଼ିତ ହେଇକି ରହିଛି, ଯୋଡ଼ି ହେଇକି ରହିଛି, ସେଗୁଡ଼ିକ ବି ସମାଧାନ ହେଇଯାଆନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ଦୀର୍ଘ ବର୍ଷ ହେଇଗଲା, ଗୋଟେ ବ୍ରିଜ୍ ହେଇପାରିଲା ନାହିଁ। ଏଠି କିଏ କହୁଛି ମୋତେ 55 ବର୍ଷ ହେଲା ମୁଁ ବ୍ରିଜ୍ର ସ୍ୱପ୍ନ ଦେଖୁଛି, ତ ଆଉ କିଏ କହୁଛି ମୋତେ 84 ବର୍ଷ ହେଇଗଲା ମୁଁ ଏ ବ୍ରିଜ୍ର ସ୍ୱପ୍ନ ଦେଖୁଛି। ସତରେ ଏହି ସ୍ୱପ୍ନ କେବେ ସାକାର ହେବ ତାହା ସରକାର କହିପାରିବେ ଆଉ ପ୍ରଶାସନିକ ବାବୁମାନେ ହିଁ କହିପାରିବେ।